ନମସ୍କାର, ତନ୍ତ୍ରଗୁରୁ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମେ ଏହି ଦିନରେ ଅନେକ ପ୍ରକାର କାମଧାମ କରିଥାଉ। ସେଥିମଧ୍ୟରୁ ଆମେ ଯେକୌଣସି କାମଧାମ କଲେ ଶତ୍ରୁମାନଙ୍କର ଦୃଷ୍ଟି ରହିଥାଏ। ଯଦି ସେମିତି ଆପଣଙ୍କର ଶତ୍ରୁ ଅଛନ୍ତି, ଆପଣଙ୍କୁ ସବୁବେଳେ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ମାରିବା ପାଇଁ ଧମକ ଦେଉଥାନ୍ତି, ନିନ୍ଦା ଅପମାନ, ଆପଣଙ୍କର ଯଶଟିକୁ ଖରାପ କରୁଥାଏ, ଆପଣଙ୍କର ଅପଯଶ ଗାଉଥାଏ, ବଦମାସ କାମ କରୁଥାଏ, ଆପଣଙ୍କୁ ମାରିବା ପାଇଁ ମଧ୍ୟ ପଛାଉ ନଥାଏ, ତାହେଲେ ଆପଣମାନେ ଏହି ପ୍ରୟୋଗ କରନ୍ତୁ, ଶତ୍ରୁ ଦମନ ପ୍ରୟୋଗ। ଏହି ପ୍ରୟୋଗଟି ଯଦି ଆପଣମାନେ କରିବେ, ତାହେଲେ ଶତ୍ରୁର ନିଶ୍ଚିନ୍ତ ଭାବରେ ବଳହୀନ ହୋଇଯିବ, ଆପଣଙ୍କୁ କୌଣସି କ୍ଷୟକ୍ଷତି କରିପାରିବ ନାହିଁ ଏବଂ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ତା ସହିତ ଆପଣଙ୍କୁ କୌଣସି ପ୍ରକାର ହଟହଟା କରିବ ନାହିଁ, ଆପଣଙ୍କୁ କୌଣସି ସମସ୍ୟା ଦେବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶତ୍ରୁ ଦମନ ପ୍ରୟୋଗ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ତନ୍ତ୍ରଗୁରୁ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣମାନେ ଏବେ ହିଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖି କିଛି ନା କିଛି ଶିଖିବାକୁ ପାଇବେ। ପ୍ରଥମେ ଏହି ପ୍ରୟୋଗ କରିବା ପାଇଁ ସାମଗ୍ରୀ କ'ଣ ସବୁ ଆବଶ୍ୟକ ଶୁଣି ନିଅନ୍ତୁ। ପ୍ରଥମେ ଗୋଟିଏ ଭୋଜପତ୍ର, ତାହାପରେ ଆପଣଙ୍କୁ ଦରକାର ହେବ ଶ୍ମଶାନ ଚିତା ଭସ୍ମ, ତାହାପରେ ଆପଣଙ୍କୁ ଦରକାର ହେବ ଶ୍ମଶାନ ଚିତା କାଠର କଲମ, ଯେଉଁଟାକି ଶ୍ମଶାନରେ ପୋଡ଼ା ହୋଇଥିବ ଏବଂ ସେଥିରେ ଯେଉଁ ଖଣ୍ଡିଏ ଅଧେ ଆପଣ ଯେଉଁ ବଳକି ଥିବ କାଠଟି, ସେଇ କାଠ ଆପଣ ଆଣିବେ। ତାହାପରେ ଆପଣଙ୍କୁ ଦରକାର ହେବ କଳା କାଳି, ତାହାପରେ ଆପଣଙ୍କୁ ଦରକାର ହେବ ରୁଦ୍ରାକ୍ଷ ମାଳା। ଏତିକି ଜିନିଷ ସଂଗ୍ରହ କରିବେ ଏବଂ ଏହି ପ୍ରୟୋଗଟି କେଉଁ ଦିନ କରିବେ ଶୁଣି ନିଅନ୍ତୁ। ଅମାବାସ୍ୟା ବା ରବିବାର ରାତ୍ରରେ, ବୁଝିଲେ? ଅମାବାସ୍ୟା ବା ରାତ୍ରରେ ରବିବାରରେ ଆପଣ କ'ଣ କରିବେ? ଦକ୍ଷିଣ ଦିଗକୁ ମୁଖ କରିବେ। ତାହାପରେ ଭୋଜପତ୍ର ଉପରେ କାଳି, ଯେଉଁଟାକି ଭସ୍ମ, ଯେଉଁଟାକି ଚିତା ଭସ୍ମ କୁହାଯାଏ, ଶ୍ମଶାନ ଭସ୍ମ, ସେଇଟାକୁ ମିଶାଇବେ। କଳାରେ ଶ୍ମଶାନ ଭସ୍ମ ମିଶାଇବେ। ତାହାପରେ ସେଇ କଲମ କାଠି ଯେଉଁ ଆଣିଛନ୍ତି ଶ୍ମଶାନ ପଦାରୁ, ସେଇ କଲମ କାଠିରେ, ଯେଉଁ କାଠି ଦ୍ୱାରା ଆପଣ କ'ଣ କରିବେ? ସେଇ ଯନ୍ତ୍ରଟି ଲେଖିବେ, ଯେଉଁ ଯନ୍ତ୍ରଟି ଆପଣଙ୍କୁ ମୋବାଇଲରେ ଦେଖାଯାଉଛି। ରବିବାର ଦିନ କିମ୍ବା ଅମାବାସ୍ୟା ଦିନ ଦକ୍ଷିଣ ଦିଗକୁ ମୁଖ କରି ଏହି ଯନ୍ତ୍ରଟି ଲେଖିବେ। ଯାହା ଯାହା ସାମଗ୍ରୀ କହିଲେ, ସେସବୁ ମିଶାଇକି ସେଇ କାଠିରେ ଲେଖିବେ। ତ ତାହାପରେ ଲେଖି ସାରିଲା ପରେ ଦେଖିବେ, ସେଇ ଯନ୍ତ୍ରରେ ନିଜର ଶତ୍ରୁର ନାମ ଲେଖିବେ। ଯେଉଁଟା ଲେଖା ହେଇଛି ଶତ୍ରୁ ନାମ, ସେଥିରେ ଶତ୍ରୁ ନାମ ଲେଖିବେ। ଯନ୍ତ୍ରଟି ଲେଖି ସାରିଲା ପରେ ସେଇ ଯନ୍ତ୍ରଟିକୁ କ'ଣ କରିବେ? ନେଇକି ସେଇ ଶ୍ମଶାନ ପଦାରେ ଗୋଟେ ଗାତ ଖୋଳିବେ ଏବଂ ଶ୍ମଶାନ ପଦାରେ ହିଁ ସେଇ ଯନ୍ତ୍ରଟି ପୋତି ଦେଇକି ଚାଲି ଆସିବେ। କିନ୍ତୁ ପୋତିବା ସମୟରେ, ପୋତି ଦେଲା ପରେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କ ମୋବାଇଲରେ ଦେଖାଯାଉଛି। ମନ୍ତ୍ରଟି 108 ଥର ଜପ କରିବେ। କିନ୍ତୁ କାହା ସାହାଯ୍ୟରେ? ମୁଁ କହିଥିଲି ଆପଣଙ୍କୁ ରୁଦ୍ରାକ୍ଷ ମାଳା। ରୁଦ୍ରାକ୍ଷ ମାଳା 108 ଗୋଟି ଯେଉଁଟା ଥିବ, ସେଇ ମାଳାଟି ନେଇକି ଆପଣ ମନ୍ତ୍ରଟି ଜପ କରିବେ। ତାହାପରେ ପୋତି ଦେଲା ସମୟରେ ମନ୍ତ୍ରଟି ଜପ କରିଦେବେ ଏବଂ ଜପ କରି ସାରିଲା ପରେ ପୋତି ଦେବେ ସମ୍ପୂର୍ଣ୍ଣ ଏବଂ ଘରକୁ ଚାଲି ଆସିବେ। ତାହାଠାରୁ ଦେଖିବେ, ସେଇ ଶତ୍ରୁର ତାହାରି ବଳ ନଷ୍ଟ ହେବାକୁ ଲାଗିବ ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କୁ କୌଣସି କ୍ଷତି କରିପାରିବ ନାହିଁ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କୌଣସି ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ଏହି ଉପାୟଟି, ଏହି ପ୍ରୟୋଗଟି ଲେଖା ଅଛି ରାବଣ ସଂହିତାରେ। ରାବଣ ସଂହିତାର ଯାହା ମଧ୍ୟ ଲେଖା ଅଛି, ତାହା ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଆପଣମାନେ ନିଶ୍ଚୟ କରନ୍ତୁ ନିଜର ଶତ୍ରୁଟିକୁ ହାତ ମୁଠା ରଖିବା ପାଇଁ, ଶତ୍ରୁଟିକୁ ଯେଉଁଟାକି ବିଜୟ ପାଇଁ। ଏହି ଉପାୟ ନିଶ୍ଚୟ କରନ୍ତୁ ଏବଂ ନିଜର ଶତ୍ରୁଟିକୁ ହାତ ମୁଠା ରଖନ୍ତୁ। ଆପଣ ଶତ୍ରୁ ଯାହା ବି ଆପଣଙ୍କୁ ସମସ୍ୟା କରୁଛି, ଆପଣଙ୍କ ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଶତ୍ରୁ ଦମନ ପ୍ରୟୋଗ ଏହା ସବୁଠାରୁ ଶକ୍ତିଶାଳୀ ପ୍ରୟୋଗ। ଆପଣମାନେ ନିଶ୍ଚୟ କରିକି ଉପକୃତ ହୁଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଶତ୍ରୁ ଆପଣଙ୍କୁ ସବୁବେଳେ ଧମକ ଦେଉଥାଏ, ନିନ୍ଦା ଦେଉଥାଏ, ଆପଣଙ୍କୁ ଆପଣଙ୍କର କ୍ଷୟକ୍ଷତି ପହଞ୍ଚୁଥାଏ, ଆପଣଙ୍କୁ ଦୁଃଖ ଦେଉଥାଏ, ତାହେଲେ ଆପଣ ଏହି ପ୍ରୟୋଗ କରିପାରିବେ। ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତ ନିଶ୍ଚୟ ଲାଇକ୍ କରିନିଅନ୍ତୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।